ପୁଣି ଗୁଳିମାଡ଼। ଗୁଳିମାଡ଼ରେ କୁନା ପାଇକରାୟ ମୃତ। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଗୁଳିମାଡ଼ରେ କୁନା ପାଇକରାୟ ଓରଫ ଲକ୍ଷ୍ମୀନାରାୟଣ ପାଇକରାୟଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, ଗତ ଶୁକ୍ରବାର ଶିକୁଳାରେ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି କବିସୂର୍ଯ୍ୟନଗରରେ ଗୁଳିମାଡ଼ରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟ ଓରଫ କୁନା ପାଇକରାୟ ଉପରକୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ କୁନା ପାଇକରାୟଙ୍କର ମୃତ୍ୟୁ ହୋଇଛି। ମୁଣ୍ଡରେ ଗୁଳି ବାଜିଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସବୁଦିନ ପରି ଆଜି ପଥରାପଲ୍ଲୀରୁ କୁନା ବାଇକ୍ ଯୋଗେ ନିଜ ଗ୍ରାମ ଆଠଗଡ଼ ପାଟଣା ଫେରିବା ସମୟରେ ପଥରପଲ୍ଲୀ କୁକୁଡ଼ା ଫାର୍ମ ବାଙ୍କ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗର ମେଡିକାଲରେ ମୃତଦେହ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି, କୁନା ପାଇକରାୟଙ୍କ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିବା ବେଳେ ଯାହା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।